ପାଇଁ ଆସିଥିଲ? ଆମର ଘର ଭିତରେ ଯେତେ ଯାହା ଇନକମ୍ ହେଉଥିଲା କିଛି ଅଣ୍ଟୁ ନଥିଲା। ତାପରେ ଘର ବଖରାଏ କରିବୁ ବୋଲି ଆମେ କରିପାରୁନଥିଲୁ। ବାବାଙ୍କ ପାଖକୁ ଆସିକିରି ତାଙ୍କ କଥାବାର୍ତ୍ତା ହେଇକି ମାଟି ଟିକେ ନେଇକି ଆସିଥିଲେ, ବାବା ବି ଚାଖିଥିଲେ ଆଉ ସବୁ କଥା କହିଥିଲେ କି ଏଇ ଅସୁବିଧା ହେଇଛି ଆଉ ଗୋଟେ ଥର ପୂଜା ହେବ ଆଉ ସବୁ ଠିକ୍ଠାକ୍ ହେଇଯିବ। ତେଣୁକରି ମୁଁ ବାବାଙ୍କୁ ଥରେ ନେଇକି ଯାଇଥିଲି ଘରକୁ, ପୂଜା ହେଇଥିଲା ଘରେ। ଆମ ସେ ଜାଗାରେ ଗୋଟେ ଥର ପ୍ରେତ ବାସ କରୁଥିଲା। ସେ ପ୍ରେତଟା ଆମକୁ ହଇରାଣ କରୁଥିଲା, ଯେଉଁଥିରେ ପାଇଁ ଆମେ ଘର ବି କରିପାରୁନଥିଲୁ କି କୌଣସି ଯେତେ ଇନକମ୍ ଯାହା ହେଉଥିଲା କିଛି ବି ଆମକୁ ଅଣ୍ଟୁନଥିଲା। ତାପରେ ବାବା ଥରେ ଗୋଟେ ଥର ଯାଇ ପୂଜାପୂଜି ସବୁ କରିବାରୁ ଏବେ ସବୁ ଠିକ୍ଠାକ୍ ହେଇଯାଇଛି। ଆଉ ଗୋଟେ ଜାଗାରେ ଗୋଟେ ଘର ଭାଗ ଦିଆହେଇଥିଲା, ବାବାଙ୍କୁ ନେଇକି ଯାଇଥିଲି, ସେ ଘର ଭାଗ ଦିଆହେଇଛି, ସେ ଘର ବି ଠିକ୍ଠାକ୍ ହେଇ କାମ ଚାଲିଛି, କିଛି ଅସୁବିଧା ଆମର ଆଉ ହେଇନି। ମାନେ ତୁମ ଠାକୁରଙ୍କ ପାଖକୁ ଆସିବି ଉପକୃତ? ହଁ ଠିକ୍ ଅଛି ନା ଆଉ କ'ଣ? ଆଙ୍କର ଗୋଟେ